ଆଉ ମାଛ ଧରାଳି ମାନେ ଆମର ଯେତିକି ଯାଇଥିଲେ ସମସ୍ତେ ଫେରି ଆସିଛନ୍ତି, ଏପରିକି ଚିଲିକାରୁ ମଧ୍ୟ ମତ୍ସ୍ୟଜୀବୀ ମାନେ ଫେରି ଆସିଛନ୍ତି। ସମସ୍ତ ବୋଟ୍ ବର୍ତ୍ତମାନ ଉପକୂଳରେ ଆସି ବନ୍ଧା ହୋଇଛନ୍ତି, ବନ୍ଧିକି ରଖା ହୋଇଛି। ତେଣୁ ସେଇ ଦୃଷ୍ଟିରୁ ଆମର କିଛି ଅସୁବିଧା ହେବ ନାହିଁ। ଖାଲି ଗୋଟିଏ ଅନୁରୋଧ କରିବୁ ଯେ କୌଣସି ମତ୍ସ୍ୟଜୀବୀ ଆଜି କାଲି ପରଦିନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ। ପବନ କମିଗଲା ପରେ ତାପରେ ପୁଣି ସାଧାରଣ ଯେମିତି ମାଛ ଧରିବା ପାଇଁ ଯାଆନ୍ତି ସେମିତି ଯାଇପାରନ୍ତି, କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମତ୍ସ୍ୟ ସମ୍ପଦ ବିଭାଗ, ଫିସରିଜ ଡିପାର୍ଟମେଣ୍ଟ, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଏବଂ ଚିଲିକା ହ୍ରଦ ଭିତରେ ଓଡ଼ିଶା ଉପକୂଳରେ ମତ୍ସ୍ୟ ମାଛ ଧରାକୁ ବ୍ୟାନ୍ କରିଛନ୍ତି, ବନ୍ଦ ରଖିଛନ୍ତି। ତେଣୁ କେହି ସେମିତି ଦୁଃସାହସ କରିବେନି, ଆମେ ଜୀବନ ବଞ୍ଚାଇବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ହେବ। ବାଇ ଆଣ୍ଡ ଲାର୍ଜ ଅଲ୍ ଡିପାର୍ଟମେଣ୍ଟସ୍ ଆର୍ ପ୍ରିପେୟାର୍ଡ, ଜିଲ୍ଲା ପ୍ରଶାସନ ମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆଜି ଅବସ୍ଥା ଦେଖିକି ସେମାନେ ଆଜିଠୁ ଆରମ୍ଭ କରିବେ ଇଭାକୁଏସନ୍, ବା ଲୋକମାନେ ଯେମିତି ଆମେ ସାଧାରଣ ଭାବେ ଦେଖିଛୁ ପବନ ନ ଆସିଲେ ସାଧାରଣ ବାହାରନ୍ତିନି, ଆଜିଠୁ କିନ୍ତୁ ସମସ୍ତ ପ୍ରକାର ଚେଷ୍ଟା ରହିବ। କାଲି ମଧ୍ୟାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ କରାଯିବ। ତା ସହିତ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପଞ୍ଚାୟତ ଗୃହଗୁଡ଼ିକୁ କନ୍ସର୍ଣ୍ଣ ଅଧିକାରୀମାନେ ଖୋଲିକି ରଖିବେ। ଯଦି କେହି ବାତ୍ୟା ଆଶ୍ରୟସ୍ଥଳୀକି ନ ଯାଆନ୍ତି ତାହେଲେ ପାଖର କୋଠା ଘରେ, ଛାତ ଘରେ, ଆମର ସରକାରୀ ଛାତ ଘର ହେଉ ବା ପ୍ରାଇଭେଟ୍ ଲୋକଙ୍କ ଘରେ ମଧ୍ୟ ଆଶ୍ରୟ ନେବେ। କିନ୍ତୁ ଏହି ପବନ ସମୟରେ କଚା ଘରେ ନ ରହିବା ପାଇଁ ଆମେ ବିଶେଷ ଅନୁରୋଧ କରିବୁ ଜନସାଧାରଣ। ବର୍ତ୍ତମାନ ଯେଉଁ ଟ୍ରାକ୍ଟି ଯାଇଛି, ଆପଣ ଟ୍ରାକ୍ଟିକି ଫୋରକାଷ୍ଟ କରିବା କଥା ଆମେ, ଏଇଟା ଏଇ ଟ୍ରାକ୍ରେ ବି ପରିବର୍ତ୍ତନ ହୋଇପାରେ। ତେବେ ଯାହା ଜଣାପଡ଼ୁଛି ଗଞ୍ଜାମ ପୁରୀ ଏଇ ଯେଉଁ ବର୍ଡ଼ରରୁ ପୁରୀ ଜଗତସିଂହପୁର ବର୍ଡ଼ର ଭିତରେ କେଉଁଠି ହୁଏତ ଟିକିଏ ପଶିକି ବାହାରି ଯାଇପାରେ, ମାନେ ସେ ଟ୍ରାକ୍ଟା ଯାହା ଜଣାପଡ଼ୁଛି ଛୁଇଁକି ଯିବ ବା ଟିକିଏ କେଉଁଠି ପଶିପାରେ। ତେଣୁ ନାଇଁ ସେଇଟା ହୁଏତ ଭିତରକୁ ପଶି ଯାଇପାରେ ଟିକିଏ। ତେଣୁ ଆମେ ଗଞ୍ଜାମର ମାନେ ପୁରୀ ଗଞ୍ଜାମ ବର୍ଡ଼ର ପାଖାପାଖି ଅଞ୍ଚଳରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ସ୍ଥଳଭାଗ ଭିତରେ ପଶିକି ବାହାରିବା ପାଇଁ ଆମେ ପ୍ରସ୍ତୁତ ହେବା କଥା। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ସେହି ଅନୁସାରେ ସତର୍କ କରିଛୁ ଯେ ଏଇଟା ହେଉଛି ଗୋଟେ ପ୍ରାକୃତିକ ଜିନିଷ, ଏଠି ସେ ମଣିଷ କଥାରେ ବା ମଣିଷର ମ୍ୟାପ୍ ଅନୁସାରେ ନିର୍ଦ୍ଦିଷ୍ଟ ପଥରେ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେହି ଅନୁସାରେ ଆମେ ଅଧିକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ ହେବ ଭାବିକି ପ୍ଲାନିଂ କରିବା। ତ ଦେଖନ୍ତୁ ନଦୀରେ ବର୍ତ୍ତମାନ କୌଣସି ପାଣି ନାହିଁ, ତେଣୁ 200 mm ରେନ୍ଫଲ୍ ହେଲେ ଟେମ୍ପୋରାରି ୱାଟର୍ ଲଗିଂ ହୋଇପାରେ, କିନ୍ତୁ ଫ୍ଲାସ୍ ଫ୍ଲଡ୍ କୋଷ୍ଟାଲ ଓଡ଼ିଶାରେ ଫ୍ଲାସ୍ ଫ୍ଲଡ୍ ଆସେ ନାହିଁ, ଫ୍ଲାସ୍ ଫ୍ଲଡ୍ ପାହାଡ଼ିଆ ଅଞ୍ଚଳରେ ଆସିବ। ତେବେ ଲୋ ଲାଇଂ ଏରିଆରେ ନିଶ୍ଚିନ୍ତ ନାଳରେ କିଛି ପାଣି ଆସିବ, ନଦୀରେ ଅଳ୍ପ କିଛି ପାଣି ଆସିବ, ତେଣୁ ତାଦ୍ୱାରା ଲୋ ଲାଇଂ ଏରିଆରେ କେଉଁଠି ସାମୟିକ ଭାବରେ ଟିକିଏ ଜଳମଗ୍ନ ହୋଇପାରେ, ବଟ୍ ଇଟ୍ ୱିଲ୍ ନଟ୍ ଲିଡ୍ ଟୁ ଏ ଫ୍ଲଡ୍, ବନ୍ୟା ହେବାର ଆଶଙ୍କା ଆମେ ଦେଖୁନାହୁଁ। ତେବେ ଟେମ୍ପୋରାରି ୱାଟର୍ ଲଗିଂ ହୋଇପାରେ, କେଉଁଠି ଡ୍ରେନେଜ୍ କଞ୍ଜେସନ୍ ଥିବ ସେଇଠି ଟିକିଏ ଜଳମଗ୍ନ ହୋଇପାରେ, ବା ସହରଗୁଡ଼ିକର ଧରନ୍ତୁ ଭୁବନେଶ୍ୱରରେ ଯଦି ବେଶୀ ପାଣି ହୋଇଯିବ ସହରର ତଳିଆ ଅଞ୍ଚଳରେ କିଛି ଜାଗାରେ ମଧ୍ୟ ୱାଟର୍ ଲଗିଂ ବା ଅର୍ବାନ୍ ଫ୍ଲଡିଂ ହୋଇପାରେ। ତେଣୁ ତାକୁ ଆଖିରେ ରଖି ବ୍ୟବସ୍ଥା କରିବା ପାଇଁ ଆମେ ବର୍ତ୍ତମାନ ପ୍ରଶାସନକୁ କହିଛୁ।